ନମସ୍କାର ଓଡ଼ିଶାବାସୀ। ସବୁ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। କାରଣ ହ୍ୟୁମାନ ସାଗର ଭାଇ ଆଉ ଆମ ମହାଜନ ଜାଦୁଘରୀ କଣ୍ଠରେ ସେ ସାରା ଓଡ଼ିଶାବାସୀଙ୍କ ପାଖରେ ରାଜ କରୁଥିଲେ। ସେ ଗତକାଲି 17 ନଭେମ୍ବରରେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ସେ ଜାଦୁଘରୀ କଣ୍ଠର ସ୍ୱର ଓଡ଼ିଶାବାସୀଙ୍କ ପାଖରେ ସବୁଦିନ ଥିଲା, ଅଛି ଆଉ ରହିଯିବ ନିଶ୍ଚୟ। ତାଙ୍କ କଣ୍ଠରେ ଗୋଟେ ଗୀତ ଯୋଉଥିରେ କି ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ମୁଁ ସେ ସୁଯୋଗଟା ପାଇଥିଲି। କାରଣ ତାଙ୍କ କଣ୍ଠରେ ଏମିତି ଜାଦୁଘରୀ ଥିଲା ଯେ ଆପଣମାନେ ସମସ୍ତେ ଜାଣିଥିବେ, ସେ ସ୍ୟାଡ୍ ସଙ୍ଗ୍ ହଉ କି ରୋମାଣ୍ଟିକ୍ ସଙ୍ଗ୍ ହଉ, ସମସ୍ତେ ବିମୋହିତ ହେଇଯାଉଥିଲେ ତାଙ୍କ ଭଏସ୍ର ଜାଦୁଘର। ମୁଁ ବି ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ଭଏସ୍ରେ ଆରମ୍ଭ କରିଥିଲି, କେଡ଼େ ସ୍ୱାର୍ଥପର ପ୍ରିୟାଠୁ। ମୁଁ ନିଜକୁ ସେତିକି ଭାଗ୍ୟବାନ ଭାବେ କି ହ୍ୟୁମାନ ସାଗର ଭାଇଙ୍କ ଗୀତରେ ମୁଁ ନିଜର ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିଥିଲି। ତା ସହିତ ମୁଁ ଏତିକି କହିବି ଯେ ଭାଇଙ୍କ ମୋର ଆତ୍ମାକୁ ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଭାଇ ଯୋଉଠି ବି ଥାନ୍ତୁ ଭଲରେ ରୁହନ୍ତୁ। ଜୟ ଶ୍ରୀ